ଯଦି ଆପଣ ନିଜ ଭାଉଜକୁ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ସେ ଭାଉଜ ତା ନିଜ ଆଡ଼ୁ ଆପଣଙ୍କ ସହ କଥା ହେଉ, ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରୁ, ତାହେଲେ ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା। ଯେଉଁ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ ଥରୁଟେ କରିଦେଉଛନ୍ତି, ତାହେଲେ ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ ସେ ଭାଉଜକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେ ଭାଉଜ ତା ସ୍ୱାମୀକି ଛାଡ଼ି ଆପଣଙ୍କ କଥା ବେଶୀ ଭାବିବ, ଆପଣଙ୍କ ସହ ବେଶୀ କଥା ହେବ, ଦିନ ରାତି 24 ଘଣ୍ଟା ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ସେ ଘରକୁ ଡାକିବ, ନିଜେ ମଧ୍ୟ ତା ଶାଢ଼ୀ ଖୋଲିବ। ଆପଣଙ୍କ ମନରେ ତା ପାଇଁ ଯାହା ବି କାମ ଇଚ୍ଛା ଅଛି, ଆପଣ ତା ଠାରୁ ଯାହା ବି କାମ ହାସଲ କରିବାକୁ ଚାହୁଁଛନ୍ତି, ସିଏ ସମସ୍ତ ଇଚ୍ଛା ଆପଣଙ୍କ ପୂରଣ କରିବ। କେବଳ ଏହି ଉପାୟ କରିଦେବାର 2 ଘଣ୍ଟା ମଧ୍ୟରେ ଆପଣ ସବୁଦିନ ପାଇଁ ସେ ଭାଉଜକୁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ପାଗେଳି ଦିବାନୀ କରିପାରିବେ। ତାହେଲେ ଆପଣ କ'ଣ କରିବେ? ଏହି ଉପାୟଟି ମନେ ରଖନ୍ତୁ, ଗୁରୁବାର ଦିନ ହିଁ କରିବେ। ମନେ ରଖନ୍ତୁ, ଗୁରୁବାର ଦିନ କରିବେ ଏବଂ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ ଆପଣ ଏହି ଉପାୟଟି କରିବେ। ପ୍ରଥମେ ଆପଣ କ'ଣ କରିବେ? ଗୋଟିଏ ସାଧା କାଗଜ ନେବେ ଏବଂ ଗୋଟେ ପେନ୍ ନେବେ। ସାଧା କାଗଜ ପେନ୍ ନେଇ ଆପଣ କ'ଣ କରିବେ? ପ୍ରଥମେ ସେ ଭାଉଜର ନାଁକୁ ଆପଣ ଲେଖିଦେବେ ଏଇ କାଗଜ ଉପରେ। ଧରି ନିଅନ୍ତୁ ସେ ଭାଉଜର ନାଁ ହେଲା ମମତା। ଆପଣ ପ୍ରଥମେ କ'ଣ କରିବେ? ଏଇଭଳି ସେ ଭାଉଜର ନାଁ ଲେଖିଦେବେ। ଭାଉଜ ନାଁ ଲେଖିସାରିଲେ ଆପଣ କ'ଣ କରିବେ? ମଝିରେ ପ୍ଲସ୍ ଚିହ୍ନ ଦେଇଦେବେ ଏବଂ ତାପରେ ଆପଣ ନିଜ ନାଁ ଲେଖିଦେବେ। ଧରି ନିଅନ୍ତୁ ଆପଣଙ୍କ ନାଁ ହେଲା ଜିତୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ସେ ଭାଉଜ ନାଁ ଲେଖିବେ, ତାପରେ ପ୍ଲସ୍ ଚିହ୍ନ ଦେବେ, ତାପରେ ଆପଣ ନିଜ ନାଁ ଲେଖିବେ। ତାପରେ ଆପଣଙ୍କୁ ମୁଁ ଗୋଟେ ତୀବ୍ର ବଶୀକରଣ ମନ୍ତ୍ର ବତେଇବି, ଯେଉଁ ବଶୀକରଣ ମନ୍ତ୍ରଟି ସିଦ୍ଧ ମନ୍ତ୍ର ଅଟେ। ଆମେ ବହୁତ ଲୋକଙ୍କ ପାଇଁ ଏହି ଉପାୟ କରିଛୁ ଏବଂ ଏଥିରେ ଆମେ ସବୁବେଳେ ହିଁ ସଫଳ ହେଇଛୁ। ସେଇ ଭୟଙ୍କର ବା ତୀବ୍ର ମନ୍ତ୍ରଟି ମୁଁ ଆପଣଙ୍କୁ ବତେଇବି। ସେଇ ମନ୍ତ୍ରଟି ଆପଣ ଏଠି ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ହେଲା ଓଁ ମାମ୍ କାମଦେବାୟ ନମଃ, ଓଁ ମାମ୍ ବଶୀକରଣମ୍ କୁରୁ କୁରୁ ସ୍ୱାହା। ଦେଖନ୍ତୁ, ଆପଣ କ'ଣ କରିବେ? ପ୍ରଥମେ ଭାଉଜ ନାଁ ଲେଖିବେ, ତା ପ୍ଲସ୍ ଚିହ୍ନ ଦେଇ ତାପରେ ଆପଣ ନାଁ ଲେଖିବେ, ତାପରେ ଆପଣ ଏଇ ମନ୍ତ୍ରଟି ତଳେ ଲେଖିଦେବେ, ଓଁ ମାମ୍ କାମଦେବାୟ ନମଃ, ଓଁ ମାମ୍ ବଶୀକରଣମ୍ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ତଳେ ଲେଖି ସାରି ଆପଣ କ'ଣ କରିବେ? ଏଇ ମନ୍ତ୍ରକୁ ଆପଣ ଗଣି ଗଣି 21 ଥର ଉଚ୍ଚାରଣ କରିବେ ଏବଂ ଯେତେବେଳେ ଆପଣ 21 ଥର ମନ୍ତ୍ର ଉଚ୍ଚାରଣ କରିବେ, ଆପଣ କ'ଣ କରିବେ? ସେ ଯେଉଁ ଭାଉଜର ସବୁବେଳେ ନାଁକୁ ନିଜ ମନରେ ରଖି, ତା ରୂପ ତା ଚେହେରାକୁ ନିଜ ମନରେ ରଖି ଆପଣ କ'ଣ କରିବେ? ଏଇ ମନ୍ତ୍ରକୁ ଆପଣ କ'ଣ କରିବେ? 21 ଥର ଉଚ୍ଚାରଣ କରିବେ ଏବଂ 21 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ? ଏଇ ନାଁ ଉପରେ ଆପଣ କ'ଣ କରିବେ? 7 ଥର ଫୁଙ୍କ ମାରିଦେବେ। ଟୋଟାଲ୍ କାଗଜ ଉପରେ ଫୁଙ୍କ ମାରିବେନି, ଏଇ ନାଁ ଉପରେ ଆପଣ କ'ଣ କରିବେ? 7 ଥର ଫୁଙ୍କ ମାରିଦେବେ ଏବଂ 7 ଥର ମନ୍ତ୍ର ଉପରେ ଆପଣ ଫୁଙ୍କ, ନାଁ ଉପରେ ଫୁଙ୍କ ମାରି ସାରି ଆପଣ କ'ଣ କରିବେ? ଏଇ କାଗଜଟିକୁ ଆପଣ କ'ଣ କରିବେ? ସେଇ ଭାଉଜ ଘରକୁ ନେଇଯିବେ। ସେଇ ଭାଉଜ ଘରେ କେହି ନ ଦେଖିଲା ବେଳେ ଏ କାମ ଯେତେବେଳେ କରିବେ, ଆପଣଙ୍କୁ ଯେମିତି କେହି ନ ଦେଖିବେ, ସେ ଭାଉଜ ଘରକୁ ନେଇଯିବେ କାଗଜଟିକୁ। ଆଉ ସେ ତାଙ୍କ ଘରେ କେହି ନ ଦେଖିଲା ବେଳେ ଏଇ କାଗଜଟିକୁ ତାଙ୍କ ଘର ଅଗଣାରେ ହେଉ ବା ତାଙ୍କ ଘର ଭିତରେ ହେଉ, ଯେଉଁଠି ହେଲେ ଆପଣ ପକାଇ ଦେଇ ଚାଲି ଆସିବେ ଏବଂ ଏମିତି ଜାଗାରେ ପକାଇବେ ଯେମିତି ଆ ଉପରେ କାହା ନଜର ନ ପଡ଼ିବ। କୌଣସି ଅଳିଆ ଫଳିଆ ଜାଗା ହେଇଥିବ କି ତାଙ୍କ ଘର ଭିତରେ ତାଜା ଫାଜା ଉପରେ, ଯେଉଁଠି ବି ହେଉ, ଆପଣ କ'ଣ କରିବେ? ଏଇ କାଗଜଟିକୁ ପକାଇ ଦେଇ ଆସିବେ, ଯେମିତି ଆକୁ କେହି ନ ଦେଖିପାରିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର 2 ଘଣ୍ଟା ମଧ୍ୟରେ ସେ ଭାଉଜର ଆପଣଙ୍କୁ ଫୋନ୍ ଆସିବ। ସେ ଭାଉଜ ତା ନିଜ ଆଡ଼ୁ ଫୋନ୍ କରି ଆପଣଙ୍କୁ ତା ଘରକୁ ଡାକିବ, ତା ନିଜ ଆଡ଼ୁ ଫୋନ୍ କରି ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। କେବଳ ଏଇ ଉପାୟ କରିଦେଲେ ସେ ଭାଉଜ ଆପଣଙ୍କ ପ୍ରେମରେ ପୁରା ଦିବାନୀ ହେଇଯିବ, ଆପଣଙ୍କ ପ୍ରେମରେ ପାଗଳି ହେଇଯିବ। କେବଳ ଏଇ ଉପାୟ କରିବା 2 ଘଣ୍ଟା ମଧ୍ୟରେ ସେ ଭାଉଜ ମନରେ ଆପଣ ପାଇଁ ଭଲ ପାଇବା ସୃଷ୍ଟି ହେବ, ଆପଣ ପାଇଁ ପ୍ରେମ ସୃଷ୍ଟି ହେବ। ଧନ୍ୟବାଦ।